ଓଡ଼ିଶାର ସବୁଠୁ ବଡ଼ ପର୍ବ ମନାଯାଉଥିବା ଶ୍ରୀଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାକୁ ଆଉ ରହିଲା ମାତ୍ର କେଇ ମାସ। ଜଗତରନାଥ ଜଗନ୍ନାଥ ରଥରେ ବସି ମାଓ ଶିଖରକୁ ଯିବେ। ଏଥିପାଇଁ ଆସନ୍ତା ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ତେବେ ରଥ ନିର୍ମାଣ ନିମନ୍ତେ ଉଦ୍ଦିଷ୍ଟ କାଠ ଆସିବା ଆରମ୍ଭ ହୋଇଯାଇଛି। ପଞ୍ଚମ ପର୍ଯ୍ୟାୟରେ ଆଜି ଦୁଇଟି ଗାଡ଼ିରେ ନୟାଗଡ଼ ବନଖଣ୍ଡରୁ 42 ଖଣ୍ଡ କାଠ ଆସି ପୁରୀ ବଡ଼ଦାଣ୍ଡ ରଥଖଳାରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ରଥଖଳାରେ 175 ଖଣ୍ଡ କାଠ ଆସି ପହଞ୍ଚି ସାରିଲାଣି।